ଆପଣମାନେ ତ ସମସ୍ତେ ଠାକୁରଙ୍କ ଭୋଗ ଖାଇଥିବେ। କ'ଣ ଆପଣମାନେ ଜାଣିଛନ୍ତି କି, ଭୂତମାନଙ୍କୁ ବି ଭଗବାନଙ୍କ ଭୋଗ ସେବନ କରିବା ପାଇଁ ଦିଆଯାଇଥାଏ? କଥାଟା ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ ସତ ଆଜ୍ଞା। ହଁ, ଆମ ପୁରୀରେ ମାନେ ଶ୍ରୀମନ୍ଦିରରେ ରଥଯାତ୍ରା ସମୟରେ ଏକ ରହସ୍ୟମୟ ଭୋଗ ଲାଗିଥାଏ, ଯେଉଁ ଭୋଗର ନାମ ହେଉଛି ଅଧରପଣା। ଅଧର ମାନେ ହେଉଛି ଓଠ, ଆଉ ପଣା ମାନେ ଆପଣମାନେ ତ ସାଧାରଣତଃ ଜାଣିଥିବେ, ଯାହାକି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତ ଜଗନ୍ନାଥଙ୍କ ଓଠ ପର୍ଯ୍ୟନ୍ତ ତାହା ଭୋଗ ଲଗାଯାଇଥାଏ। ଆଉ ଏଇ ଭୋଗ ଲାଗି ସାରିବା ପରେ ନା କେହି ଭଗବାନ ଆକୁ ଖାଆନ୍ତି, ନା କେହି ମଣିଷ ଆକୁ ପାଆନ୍ତି। ଏହି ଭୋଗ ଦିଆଯାଏ ସେଇ ଅଦୃଶ୍ୟ ଆତ୍ମାମାନଙ୍କୁ, ଯେଉଁ ଅଦୃଶ୍ୟ ଆତ୍ମାମାନେ ରଥଯାତ୍ରା ସମୟରେ ରଥର ପଛେ ପଛେ ଆସିଥାନ୍ତି। ପ୍ରତିବର୍ଷ ରଥଯାତ୍ରା ଶେଷ ଦିନ ଅଥବା ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ 9 ଦିନ ବିଶ୍ରାମ ସାରି ମନ୍ଦିରକୁ ଫେରିଥାନ୍ତି, ସେତେବେଳେ ରଥ ଉପରେ ବିରାଜମାନ କରୁଥିବା ସମୟରେ ଏହି ଅଧରପଣା ଗୁଡ଼ିକୁ ଢାଳି ଦିଆଯାଇଥାଏ ସେହି ଆତ୍ମାମାନଙ୍କ ପାଇଁ। ଅଧରପଣା ଖାଲି ଏକ ଭୋଗ ନୁହେଁ, ଏହା ଅଦୃଶ୍ୟ ଆତ୍ମାମାନଙ୍କୁ ଶାନ୍ତି ତଥା ମୁକ୍ତି ପାଇବାର ରାସ୍ତା ଦେଖେଇଥାଏ। ତ ଏମିତି କିଛି ରହସ୍ୟ ଥିଲା ଏହି ଅଧରପଣା।